ମୋନାସା ସୁରେଶ ଚନ୍ଦ୍ର ବେହେରା ଆଜ୍ଞା, ତାର ଏଷ୍ଟିମେଟ୍ କଷ୍ଟ ହେଉଛି 186,000। ମୁଁ ଖର୍ଚ୍ଚ କରିଛି ଆର 1,00,000 ଟଙ୍କା, ଆଉ 86,000 ଟଙ୍କା ଖଣ୍ଡେ ଅଛି। ବର୍ଷା ପାଇଁ ମୁଁ କରିପାରିଲିନି, ଆର ବର୍ଷ ପୁଣି ଖୋଳେଇବି, ପାଣି ଶୁଖିଲେ। ଆଉ ବ୍ଲକରୁ ତ ମାନେ ଏଇଟା 186,000 ସେଙ୍କ୍ସନ୍ ହେଇ ଆସିଥିଲା, ପଞ୍ଚାୟତରୁ ଫାଇଲ୍ଟା ଖୋଲିଛନ୍ତି। ଆଉ ମୋତେ ଏଇ MG ଏନର୍ଜି ସବୁ ଲେବର ଲଗେଇକି ପଇସା ମିଳୁଛି। ଆଉ ଆଜ୍ଞା ଦେଖନ୍ତୁ, ଏଇଟା ମୋର ପୁରା ଚାଷ ଜମି, ମୁଁ ଗୋଟେ ପ୍ରଜା ଲୋକ, ଚାଷ ମୋର ଏଠି 25 ବସ୍ତା ଧାନ ହୁଏ, ତାକୁ ମୁଁ ନଷ୍ଟ କରିକିରି ଯେତେବେଳେ ପୋଖରୀଟା ଖୋଲିଛି, ନିଶ୍ଚିତ ଭାବରେ ମୋର ମାନେ ଉଦ୍ଦେଶ୍ୟ ହେଉଛି ଏଠି ମାଛ ଚାଷ କରିକି ମୁଁ କିଛି 2 ପଇସା ଅଧିକ ପାଏ ବୋଲି କରୁଛି। ଆଉ ନାମ ହେଲା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କରୁ 2,50,000 SGSR ପାଇଥିଲୁ, ନେଇ ଖାଇ DRDO 10,000 ପାଇଥିଲୁ, ଆର SGSR 2,50,000 ପାଇଥିଲୁ, ଯେ ସେଟା ସବସିଡ଼ି 1,00,000 ହେଲା। ନାଇଁ ସାହାଯ୍ୟ ମିଳୁଛି ହେଲେ ଆମେ ନିଜେ ନି କରିପାରବା, ବୋଲେ ଲୋନ୍ ଆମର ଶୁଇ ସାରିଲୁଁ ପରେ ଫେର୍ ଗୋଟେ ଆର ଗୋଟେ ଲୋନ୍ ଆ ପାଇବାର କଥା, ଆମେ ସେ ଲୋନ୍ ଆଣିଲେ ଆମେ କାମ କରୁ। ଏଇଟା ଆଜ୍ଞା 100 ଦିନ କାମ ପାଉଛୁ, 100 ଦିନ ସରିଯାଉଛି ଆଜ୍ଞା, ଆମକୁ ପୋଷାବାର ନାହିଁ, ଆଉ ଅଧିକା ଦରକାର, 200 ଦିନ ଖଣ୍ଡେ ଦରକାର ହେଲେ ଭଲ, ଆଉ ଅଧିକା ଆଜ୍ଞା ସରପଞ୍ଚ ଆଜ୍ଞା କହୁଛୁ, ଆଉ କରି ମାରିଲେ ଆଗେ କହିବେ ଆଜ୍ଞା, ବିଡ଼ିଓ ବି କହୁଛୁ, ପିଢ଼ି କହିବାର ନାହିଁ, ଆଜ୍ଞା ବିଡ଼ିଓ କହି ଯାଇପାରୁଛୁ, ପିଢ଼ି ପାଖକୁ ଯାଇପାରିବାର ନାହିଁ ଆଜ୍ଞା, ଏଇଟା ଚାଲିଛି ଉପରକେ କାଜ ପତ୍ର ଚାଲିଛି ବୋଲି। ପରମେଶ୍ୱର ମେଧା କାମ ଏବେ କରୁଛୁ, ଏଇଟା ମାଟି ଉନ୍ନତି ବୁହା ହେଉଛେ, ଆଉ ଇଟା ଗୋଟେ ରୋଡ଼ ଗଲେ ଭଲ ହେବା ବୋଲୁଛୁଁ, ଆରୁ ଆମର ଗାଁର ଆରୁ ଲୋକମାନେ ବି ବୁହି ପାରବେ, ଖାଇ ପାରବେ। ମୋର ନାଁ ତୁଲସା ମିର୍ଦ୍ଧା, ମନେ ପାଦରୁ ଛୁଇଁ ପତ୍ରା ଯାଉଛି, ଛୁଇଁ ବାହାରି ଯାଉଛି, ହଁ ଆମ କିଛି ଲାଭ ହେବ, ଗାଁ ବାଲିଙ୍କର ସମସ୍ତଙ୍କର ଲାଭ ହେବ, କି ଲାଭ ହେବ, ଆମେ ଯାଇ ଆସି କରି ସବୁ ଭଲ ହେବ। ଯଶୋବନ୍ତି ଭୋଇ ଚିତାର ଡୁଙ୍ଗରି, ଏଇଟା ତ ଆଣିଥିନୁ ଯେତେ ତ ଏଇଟା ନିହିରା ପାଟେନୁ ନ ପାଇଥିନୁ ଯେ ସରିଲାନ, ହଁ ଏଇଟା ଗଲା ଏଥର ଏଇଟା ଫେର ପାଇଲା ତ ଫେର ଲଗାମୁ। ଏଇଟା ହେଲା ନ ପରୁ ହେଲା ପାଇଛୁ, ପରୁ ପରିବା ଠାନୁ ଠିକ୍ ଚାଲିଛି, ବୋଲେ କାମ ଟିକେ ଏଇଟା ବୋଲେ ଆମକୁ ଯେନ୍ 100 ଦିନ ହେଉଛି ଏଇଟା, ତାର ମାନେ 150 ଦିନ ହେବାର କଥା, ଆମର 100 ଦିନ ମାନେ ତାର ମାନେ ସରିଯାଉଛି ନ ହଏ। ଏଇଟା ହେଉଛି ଆମ ମନମହଲ ପଞ୍ଚାୟତ ଗାଁ ଚିତାଡୁଙ୍ଗରି, ଏଠି ଗୋଟେ ରାସ୍ତା କାମ ଚାଲିଛି, ଯୋର ଏଷ୍ଟିମେଟ୍ କଷ୍ଟ ହେଉଛି 5,00,000 ଟଙ୍କା, ଆଉ ଏଥିରେ 40 ଲେବର କାମ କରୁଛନ୍ତି, ଭଲ କାମ ଏଠି ହେଉଛି ବୋଲିକିରି ଆମର ହୃଦବୋଧ ହେଉଛି। ପେମେଣ୍ଟ ମଧ୍ୟ ଲେବରମାନଙ୍କୁ ଠିକ୍ ଟାଇମ୍ରେ କରାଯାଉଛି, କୌଣସି ଲେବରର ଅସୁବିଧା ହେଉନି, ଏ କାମ ନିହାତି 3 ମାସ ଭିତରେ ସରିବ, ଏବେ ପ୍ରାୟ ଡିସେମ୍ବରରୁ ଷ୍ଟାର୍ଟ ହୋଇଯାଇଛି ଏଇଟା। ଏଇଟା ବର୍ତ୍ତମାନ ତ 1 କିଲୋମିଟର ଯିବା ପାଇଁ ଆମେ ପଇସା ଧରିଛୁ, ଯୋଜନା କରିଛୁ, ଦେଖିବା ଯଦି ସିଆଡ଼କୁ ଯେତିକି ପୁଣି ଲାଗିବ ପୁଣି ଆଉ ପଇସା ଏଠି ଦିଆଯିବ। ଏଇଟା ମୁଣ୍ଡମୁଁ ଯିବି ଗ୍ରାମ ଚିତାଡୁଙ୍ଗରି, ରୋଡ଼ କାମ ଚାଲିଛି, ଏଇ ଡିସେମ୍ବରରୁ ଆରମ୍ଭ ହୋଇଛି, December 27, 2013 ଆଉ ଏଇଟା ଏଥିରେ ଏଷ୍ଟିମେଟ୍ ହେଉଛି 5,00,000, 5,00,000ରୁ 1,15,000 ମାନେ ସେକେଣ୍ଡ ଫାର୍ଷ୍ଟ ଆଉ ସେକେଣ୍ଡ ଆଡ଼େ କାମ ହୋଇଛି, ଏଠି 40 ଲେବର ଲାଗିଛନ୍ତି, ଆଉ ଠିକ୍ ପରିମାଣ ମାନେ ସେଇ ଟାଇମ୍ରେ ପଇସା ପେମେଣ୍ଟ ହୋଇପାରୁଛି, ଲେବରଙ୍କର କୌଣସି ଅବଜେକ୍ସନ୍ ନାହିଁ, ଖାଲି ଗୋଟିଏ ଅବଜେକ୍ସନ୍ ଅଛି, ସେମାନେ 100 ଦିନରୁ 150 ଦିନ କାମ କରିବା ପାଇଁ ଚାହୁଁଛନ୍ତି ସବୁ ଲେବର।